ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଧାଣ ଉତ୍ସବ। ଏହି ଉତ୍ସବରେ କେନ୍ଦୁଝର ଜିଲ୍ଲାର ପ୍ରତିଟି ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଥିଲା। ପାଟଣା ବୈତରଣୀ କୂଳରେ ଥିବା ଆନନ୍ଦେଶ୍ୱର ପରମେଶ୍ୱର ଶିବପୀଠଠାରୁ ଆରମ୍ଭ କରି ଘଟଗାଁ ଢେଙ୍କିକୋଟ ନୀଳକଣ୍ଠେଶ୍ୱର ବାଣେଶ୍ୱର ଆଦି ଶିବ ମନ୍ଦିର ସାଙ୍ଗକୁ ହରିଚନ୍ଦନପୁର ମା ଦାନ୍ତୁଆଣୀ ଦେବୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଲୋକେ ବଡ଼ି ଭୋରରୁ ଉଠି କାଗଜ ଏବଂ କଦଳୀ ପଟୁଆରେ ବୋଇତ ତିଆରି କରି ରାଜନଗର ବୈତରଣୀ ତୀର୍ଥ ସୀତା ନଦୀ କୁକୁରକଟା ନଦୀଠାରୁ ଆରମ୍ଭ କରି ବିଭିନ୍ନ ନଦୀ ତୀର୍ଥସ୍ଥାନ ଏବଂ ପୋଖରୀରେ ବୋଇତ ଭସାଇଥିଲେ ଏବଂ ଦୀପ ଜାଳି କହିଥିଲେ ଆ କା ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର କହି ବୁଡ଼ ପକାଇଥିଲେ। ପଞ୍ଚକ ପୁନେଇ ଅବସରରେ ଆଜି ଘଟଗାଁ ମା ତାରିଣୀ ସୁନାବେଶରେ ଦର୍ଶନ ଦେଇଥିଲେ। ଏହି ଅବସରରେ ମା ତାରିଣୀଙ୍କ ପୀଠକୁ ହଜାର ହଜାର ସଂଖ୍ୟକ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ପୀଠରେ ଭଜନ କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ନିମନ୍ତେ ପ୍ରସାଦ ବିତରଣ କରାଯାଇଥିଲା। ଘଟଗାଁ ମା ତାରିଣୀଙ୍କ ପାଖରେ ସକାଳ ସମୟଠାରୁ ଆରମ୍ଭ କରି ସନ୍ଧ୍ୟା ଆଳଟି ସରିବା ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।